ତ୍ରିସ୍ତରୀୟ ପଞ୍ଚାୟତ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ ଅଛି। ଆମେ ଆସି ପହଞ୍ଚିଥିଲୁ ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତରେ ପହଞ୍ଚିଥିଲୁ। ଆମ ସହିତ ଚୌମୁଖ ପଞ୍ଚାୟତର ଯିଏ ବିଜେଡ଼ି ସରପଞ୍ଚ ପ୍ରାର୍ଥିନୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସିଏ ଆଗାମୀ ଦିନରେ ଚୌମୁଖ ପଞ୍ଚାୟତର ବିଜୟ ଟୀକା ପିନ୍ଧିଲା ପରେ କ'ଣ ବିକାଶମୂଳକ କାର୍ଯ୍ୟ କରିବେ। ମ୍ୟାଡ଼ାମ ସ୍ୱାଧିକାରୀକୁ ସ୍ୱାଗତ କରିବି, କ'ଣ କହିବେ ଆଜ୍ଞା ଆପଣ ନାଁଟା କହିବେ? ମୁଁ ଚୌମୁଖ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛି। ମୋ ନାମ ରେବତୀ ବେହେରା, ମୋ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ମୁଁ ଆଗାମୀ ଦିନରେ ବିଜୟ ଟୀକା ପିନ୍ଧିଲେ ସବୁକିଛି ଗ୍ରାମର ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ଯେଉଁମାନଙ୍କର ଅସୁବିଧା ରହିଛି ଗାଁରେ, ଆଉ ପାନୀୟ ଜଳର ଅସୁବିଧା, ଆଉ ପ୍ରତି ଘରେ ଘରେ ଯେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଯେଉଁମାନେ ଇନ୍ଦିରାବାସ ପାଇପାରିନାହାନ୍ତି, ଆଉ ଯେଉଁ ଗରିବ ଲୋକମାନଙ୍କର ଠିକ୍ ହିସାବରେ ଚାଉଳ ଗହମ ସବୁ ପାଇପାରୁନାହାନ୍ତି, ସେହିସବୁ ସମସ୍ୟାର ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଥିଲୁ। ଆମ ସହିତ ଆଉ କିଛି ଚୌମୁଖର ସମାଜସେବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଚୌମୁଖ ପଞ୍ଚାୟତର କିଏ ସରପଞ୍ଚ ହେଲେ, ଚୌମୁଖ ପଞ୍ଚାୟତ କେମିତି ବିକାଶ ହେବ, ଚୌମୁଖ ପଞ୍ଚାୟତର ଜଣେ ସମାଜସେବୀ ଅଛନ୍ତି। ସାର୍ ଆପଣ ନାଁ ଜାଣିବା? ମୁଁ ଚୌମୁଖ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ସପନ କୁମାର ମହାନ୍ତି। ଆମର ଦୀର୍ଘ ଦିନ ଧରି ବିରୋଧୀ ବାଲା ମାଟି ମାଟି କହି ଭୋଟ ନେଇ ଆମ ପଞ୍ଚାୟତର ବିନାଶ ଘଟିଛି, ବହୁତ ଅବହେଳିତ ହେଇଛି। ତେଣୁ ତାଙ୍କ ପ୍ରଲୋଭନରେ ନ ପଡ଼ିବା ପାଇଁ ଆମେ ସମସ୍ତଙ୍କୁ ଯାଇ ଅନୁରୋଧ କରୁଛୁ ଯେ ଆମେ ଯେଉଁ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସୁଶାସିତ ଦଳରେ ଆମେ ଅଛୁ, ଆମକୁ ସମସ୍ତେ ଆମ ସହିତ ସହଯୋଗ କରି ଆମର ପ୍ରାର୍ଥୀମାନଙ୍କୁ ଜିତେଇ ଆଣି ଆମେ ସୁଶାସନରେ କେମିତି ପଞ୍ଚାୟତର ଉନ୍ନତି କରିବା, ତାହା ପାଇଁ ଆମେ ଜୋରଦାର ଲଢ଼େଇ ଆମେ ଜାରି ରଖିଛୁ। ଦେଖନ୍ତୁ ବନ୍ଦର ହେଲେ ଲୋକମାନେ କହୁଥିଲେ ତାଙ୍କର ଘର ଉଠେଇ ଦିଆଯିବ, ଯେଉଁ ଧାନ ମିନ ପାନ ରହିଛି ଲୋକମାନେ ଯେଉଁ ଚାଷ କରି ଏଠାରେ ତାଙ୍କର ଜୀବନ ଜୀବିକା ପୋଷୁଛନ୍ତି, ତାହା ବନ୍ଦର ତାହେଲେ ଉଠେଇ ଦିଆଯିବ? ନା, ଆମେ ଭଲ ଭାବରେ ଜାଣିଛୁ, ଆମେ ସରକାରୀ ଦିସ୍ତା କାଗଜ କଲମର ମୁନରେ ଯାହା ଆମେ ସଠିକ୍ ଭାବେ ଜାଣିଛୁ, ଆମେ କେହି ଉଦ୍ବାସ୍ତି ହେବୁ ନାହିଁ। ଆମର ପାନ ମିନ ଧାନ ଆମର କୌଣସି କ୍ଷତିଗ୍ରସ୍ତ ହେବ ନାହିଁ। ଆମେ ଆହୁରି କେମିତି ଭଲରେ ମିନରେ ଆହୁରି ରୋଜଗାର ହୋଇପାରିବୁ, ଆଉ ଚାଷରେ କେମିତି ଭଲ ଭାବେ ଶସ୍ୟ ଶ୍ୟାମଳା ଭସି ଉଠିବ, ତାହା ପାଇଁ ଉନ୍ନତ ଧରଣର ଯେଉଁ ମାନେ ସରକାର ଯୋଜନା ରହିଛି, କୌଣସି କ୍ଷତିଗ୍ରସ୍ତ ହେବ ନାହିଁ, ଆମେ ସଠିକ୍ ଭାବେ ଜାଣି ଆମେ ଲୋକଙ୍କ ସହିତ ଯାଇ ପହଞ୍ଚିଛୁ। ଦେଖନ୍ତୁ ଆମେ ଜଣେ ସମାଜସେବୀ ସହିତ କଥା ହେଉଥିଲୁ, ଯେଉଁ ବନ୍ଦର କଥା ଏଠି ଉଠିଛି, ବନ୍ଦର ଆଗାମୀ ଦିନରେ ହେଲେ ଲୋକମାନଙ୍କୁ ଉଠେଇ ଦିଆଯିବନି, ଆଗାମୀ ଦିନରେ ଲୋକମାନଙ୍କୁ ଏଠି ଯେଉଁ ବେକାରୀ ପାଠ ପଢ଼ି ପିଲାମାନେ ଘରେ ବସିଥିଲେ ସେମାନଙ୍କୁ ରୋଜଗାର ଦିଆଯିବ। ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ଆପଣ ନାଁ କ'ଣ? ମୁଁ ମନୋରଞ୍ଜନ ବେହେରା, ରିଟାୟାର୍ଡ଼ ଡେପୁଟି ଏକ୍ଜିକ୍ୟୁଟିଭ୍, ଏଇ ବସ୍ତା ସବ୍ ଡିଭିଜନରେ ଦୀର୍ଘ 7 ବର୍ଷ ଧରିଥିଲି ଏବଂ ଏଇ ଗାଁରେ ମୁଁ ଜନ୍ମ ହୋଇଛି, ଏଇ ଗାଁରେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିବି ବୋଲି ଗାଁକୁ ଆସିଛି। ଗାଁରେ ଯେଉଁ ଗତ 15 ବର୍ଷ ଧରି କଂଗ୍ରେସ ସରପଞ୍ଚ ହେଉଛନ୍ତି, ସେ ସରପଞ୍ଚ ତାଙ୍କର ଗୋଟେ ମାତ୍ର କଥା, ଆମକୁ ଭୋଟ୍ ଦିଅ, ଆମେ ମାଟି ରକ୍ଷା କରିବୁ। କିନ୍ତୁ ସେମାନେ ଲୋକଙ୍କୁ ଏମିତି ମିଛ କହୁଛନ୍ତି, ଗୋଟେ ସରପଞ୍ଚର କୌଣସି କ୍ଷମତା ନାହିଁ ମାଟି ରକ୍ଷା କରିବାର। ମାଟି ରକ୍ଷା କଲେ ଲୋକେ ଚାହିଁଲେ ମାଟି ରକ୍ଷା ହୋଇପାରିବ, ଲୋକେ ବିରୋଧ କଲେ ମାଟି ଯିବ ନାହିଁ। କ'ଣ ବିକାଶ ହେଇଛି ଆଗାମୀ 5 ବର୍ଷ ପୂର୍ବରୁ ଚୌମୁଖ ପଞ୍ଚାୟତରେ କ'ଣ ବିକାଶ ହେଇଛି, କିମ୍ବା ଆଗାମୀ ଦିନରେ ଯେଉଁ 5 ବର୍ଷ ଆସୁଛି କେମିତି ସରପଞ୍ଚ ହେଲେ କ'ଣ ବିକାଶ ହେବ? ନାଇଁ, ବିଗତ 5 ବର୍ଷ ଧରି ଚୌମୁଖରେ କୌଣସି ବିକାଶ ହେଇନାହିଁ। ଆପଣ ଦେଖନ୍ତୁ, ବସୁଧା ସ୍କିମ୍ରେ ଗୋଟେ ପାଣି ଟାଙ୍କି ଥିଲା, ପାଣି ଟାଙ୍କିଟେ ହେଇନାହିଁ। ଆପଣଙ୍କର ଧାନ ଖଳା ଗୋଟେ ସବୁ ପଞ୍ଚାୟତରେ ପାଇବେ, ଧାନ ଖଳା ହେଇନି। ଗୋଟେ ଧାନ ଗୋଦାମ, ଗୋଟେ ଆପଣଙ୍କର ସୋସାଇଟିର ଗୋଦାମ ଗୋଟେ ଆସିଥିଲା 20 ଟଙ୍କାର, ସେ ଗୋଦାମ ମଧ୍ୟ ହେଇନାହିଁ। ଆପଣଙ୍କର ପାଣି ବାବଦରେ ଆପଣ କହୁଛି, ଆପଣ ଏବେ ଆପଣ ଏଇ ଗାଁରେ ବର୍ତ୍ତମାନ ମଧ୍ୟ ଆପଣ ବୋଧେ ଭାବୁଛି ବାଲେଶ୍ୱର ଜିଲ୍ଲା ଏମିତି ଜାଗା ନଥିବ ଯେ 1/2 କିଲୋମିଟର 1 କିଲୋମିଟର ଦୂରରୁ ଆସି ପିଇବା ପାଣି ଲୋକେ ନେଉଛନ୍ତି, କିନ୍ତୁ ଆମ ଗାଁରେ ସେ ପରିସ୍ଥିତି ରହିଛି। କିନ୍ତୁ ଆପଣଙ୍କର ଯେଉଁ ନିର୍ବାଚିତ ସରପଞ୍ଚମାନେ ନିଘୋଡ଼ ନିଧିରେ ଶୋଇଛନ୍ତି, ବର୍ତ୍ତମାନ ପଞ୍ଚାୟତ ହାତରେ ଆପଣଙ୍କର ପିଇବା ପାଣି ରହିଛି, କିନ୍ତୁ ପିଇବା ପାଣିର ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରୁନାହିଁ। ଇନ୍ଦିରା ଆବାସ କଥା ଚିନ୍ତା କରନ୍ତୁ, ଇନ୍ଦିରା ଆବାସ ଏବେ ପ୍ରଧାନମନ୍ତ୍ରୀ ଆବାସ ହେଇଛି, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଗରିବ ଲୋକମାନେ ପାଇବା କଥା। ଏଠାରେ ଗରିବ ବାଛି ବିଚାରି ଦିଆହେଉଛି, ଗରିବ ଲୋକମାନଙ୍କ କଥା ଚିନ୍ତା କରାହେଉନାହିଁ, ଦଳ ମତରେ ଦିଆହେଉଛି। ଏବଂ ଏ ଗାଁର ଲୋକ ଇନ୍ଦିରା ଆବାସ ନେଇ ଏ ଗାଁର ଲୋକ ନୁହେଁ, ଅନ୍ୟ ଗାଁରେ ନେଇ କରୁଛନ୍ତି ଏ ଗାଁର ଇନ୍ଦିରା ଆବାସ।
দেখন্তু কেতে বড় অন্যায় হউচি ইয়ে তো নেই কি অন্য আড়ে করছন্তি তা বাহারে গোটে গোটে ঘর দবা পাই সেমানে বহুত পয়সা নউচন্তি পয়সা এডি গোটে ব্যাপারি রাজ্য চালিছি আপনকৰ গোটে ইন্দ্রাবাস পাই 20-30,000 টাকা মৰ্জন নউচন্তি কিমতি সরকারি পান্টি কিমতি লুঠন হউচি সাধারণ লোকৰ কিমতি লুঠন হউচি দেখন্তু ইয়া ব্যতীত আপনকৰ ভতা দবা পাই মধ্য গুড়ায়ে গুড়ায়ে পয়সা নিয়ে কৰছি জংগুড়া সাধারণ জনতা গরিব জনতা ইমতি পাইবা কথা এগুড়া এই গাঁরে হউ নাই তেমনি মু এটি শপথ নেইছি এটি দুর্নীতিমুক্ত শাসন দিয়া যাব এটি আপনকৰ কাহারি আপনকৰ শোষণ কই কৰি পাৰিবেনি লোকে আনন্দৰে ৰহিবে ভাইচাৰে ৰহিব দল দল জাগাৰে ইলেকচন পৰে সমস্তে একজুট হৈ গাম চলিবে সমস্তে মিছি চলিবে এবং এঠাৰে দুর্নীতি হ'ব নাই গৰিব লোক হতাশ হ'বেনি প্রকৃত লোক প্রকৃত হিতাধিকারী সমস্ত যোজনার উপযুক্ত উপকার পাই পারিবে এবং এ গাঁর বিকাশ পাই যে বড় বড় যোজনা মধ্যে অছি যেহেতু মু গোটে পিডব্লিউডি ডিপার্টমেন্টে ডেপুটি এক্সিকিউটিভ থিলি এবং মোর সাংসদ পূর্বতন সাংসদ এমএলএ হাতে অতি ঘনিষ্ঠ সম্পর্ক রয়েছে এবং ডিপার্টমেন্টের হাতে ভালো সম্পর্ক রয়েছে মু ভাবুছি যেতে বড় বড় যোজনা সেপটে ঝাউ জঙ্গল নূয়া ধা জঙ্গল তৈরি হোক পথর বন্ধ তৈরি হোক এবং ইরিগেশন বন্ধ তৈরি হোক সেগুলা এই পাঁচ বর্ষ ভিতরে করে পারি দেখুন আমি সমাজসেবী সহ কথা হলু সে কেমতি সরকারকে গুহারি করলে কিংবা যে বিগত পাঁচ বর্ষ পূর্ব যে সরপঞ্চ লে কন বিকাশ হয়েছে সে লোককে কৌলে তবে দেখাপি বাকি রহিলা আগামী পাঁচ বর্ষে চৌমুখ পঞ্চায়েতবাসী কিভাবে সরপঞ্চ পাচ্ছেন কিংবা আগামী পাঁচ বর্ষে কন বিকাশমূলক কার্য হচ্ছে বালেশ্বর জেলা বালিয়াপাড়ু আশিষ কুমার সাহু অধিকার নিউজ।